Hello, welcome to my channel OLEH। ଆଜି ଆମେ ଜାଣିବା ଜନ୍ମ ତାରିଖରୁ କିପରି ବୟସ ବାହାର କରିବା। ଯଦି ଆମେ ନିଜର ଜନ୍ମ ତାରିଖ ଜାଣିଛେ, ତାହେଲେ ଆଜିର ଦିନ ଅନୁଯାୟୀ ଆମକୁ କେତେ ବର୍ଷ ଚାଲିଛି, ସେଥିପାଇଁ ଜାଣିବାକୁ ହେଲେ ଆମକୁ ଗୋଟେ ସହଜ ଟ୍ରିକ୍ ଅଛି, ଯାହାକି ଆମେ ମୁଁ କରି ଦେଖାଉଛି। ଧର ଆଜିର ଦିନାଙ୍କ ଆଜି ହେଉଛି ମନେକର 18/12/2021। ମନେକର ଜନ୍ମ ତାରିଖ ହେଉଛି ଆପଣଙ୍କର 28/12/1995। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ଏଇଟା ହେଉଛି ଦିନ, ଡେଟ୍ ହେଉଛି 18 12, ଦିନ, ମାସ, ବର୍ଷ। ଆଜିର ଦିନ ମାନେ ଡେଟ୍ ହେଉଛି 18, ମାସ ହେଉଛି 12, ଡିସେମ୍ବର, ମସିହା ହେଉଛି 2021। ଜନ୍ମ ତାରିଖ, ଧର ଆପଣଙ୍କ ଜନ୍ମ ତାରିଖ ହେଉଛି 28 ତାରିଖ, ତାହେଲେ ଡେଟ୍ ଦିନ ହେଉଛି 28 12 ଡିସେମ୍ବର ଧର 1995। ତାହେଲେ ଆମେ ଏକୁ ମାଇନସ୍ କରିବା ବା ଫେଡ଼ିବା। 18ରୁ 28 ତ ଯିବନି, ସେଥିପାଇଁ ଆମେ ଏଇ ମାସକରୁ ଗୋଟେ ମାସ ଆଣିବାକୁ ପଡ଼ିବ। ଗୋଟେ ମାସ ହେଉଛି 30 ଦିନ। ତାହେଲେ ଏଇ 30 ଦିନ ଆମେ ଆଣିଲେ, ଏଇ 18କୁ ମିଶେଇଲେ, 30 ମିଶାଣ 18 ସମାନ 48। 8 3 4, 48। ବର୍ତ୍ତମାନ 48ରୁ 28 ଫେଡ଼ିବା। 48 ଫେଡ଼ାଣ 28। 8ରୁ 8 ହେଲେ 0, 4 2 ଗଲେ 2, 20। ଏଠି ମାସ, ଗୋଟେ ମାସ ଏଠି ପଳେଇଛି, ତେଣୁ ଏଠି ହେଉଛି 11 ମାସ। 11 ମାସରୁ ତ 12 ମାସ ଯିବନି, ସେଥିପାଇଁ ଏ ବର୍ଷରୁ ଗୋଟେ ବର୍ଷ ଧାର ଆଣିବା। ତାହେଲେ ଏ ଗୋଟେ ବର୍ଷ ହେଉଛି କେତେ ମାସ ନା 12 ମାସ। ଏ 12 ମାସରେ ଆମେ 11 ମାସ ମିଶେଇବା। କେତେ ହେଲା? 2 1 3, 1 1 2, 23 ମାସ। ବର୍ତ୍ତମାନ 23ରୁ 12 ତ ଯିବ। 23 ଫେଡ଼ାଣ 12, 3 2 ଗଲେ 1, 2ରୁ 1 ଗଲେ 1। ବର୍ତ୍ତମାନ ମାସ ଜାଗାରେ ଆମେ ଲେଖିଲେ 11। ବର୍ଷ 2021ରେ ଗୋଟେ ବର୍ଷ ପଳେଇ ଆସିଛି, ତେଣୁ ଏଠି ଅଛି 2020। ବର୍ତ୍ତମାନ 2020ରୁ 1995 ଫେଡ଼ିବା। 2020ରୁ 1995 ଆମେ ଫେଡ଼ିବା ବା ବିୟୋଗ କରିବା। 0 5 ଯିବନି, ଏଠି ଆଣିଲା 1, 10, 10ରୁ 5 ଗଲେ 5। ଏଠି ବର୍ତ୍ତମାନ ଅଛି 1, ଏଠି 0 ଏଥିରୁ ଆଣିଲା, ଏଠି ହେଲା 11, 11ରୁ 9 ଗଲେ 2। ବର୍ତ୍ତମାନ 9ରୁ 9 0, 1ରୁ 1 0, 25। ତାହେଲେ 25 ବର୍ଷ 11 ମାସ 20 ଦିନ। ଏହିପରି ଆମେ ଜନ୍ମ ତାରିଖରୁ ଆଜିର ଡେଟ୍ରେ ତାକୁ କେତେ ମାସ ବର୍ଷ ଚାଲିଛି, ଏମିତି ଆମେ ବାହାର କରିପାରିବା।